ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରୋଜି ହାଣ୍ଡିଶାଳକୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ରୋଷେଇଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ନେଇଛି ମୁଠି ଶାଗ, ଆଳୁ, ଶିମ୍ବ, ବିନ୍, ଟମାଟୋ, ପିଆଜ, ବେସର। ଚାଲନ୍ତୁ, ଏବେ ପ୍ରଥମେ କରେଇ ବସେଇ ସେଥିରେ କିଛି ଦେବା ତେଲ। ତାପରେ ଦେବା ସେଥିରେ କିଛି ସୋରିଷ। ସୋରିଷ ଭଲରେ ଫୁଟିଗଲା ପରେ ସେଥିରେ କିଛି ଦେବା ପିଆଜ। ପିଆଜକୁ ଭଲ ଭାବରେ ଭାଜିବା। ତ ଭଲ ଭାବରେ ଭାଜିଗଲା ପରେ ଦେବା କିଛି ଟମାଟୋ। ତାପରେ ଦେବା ପରିବା, କଟା ଯାଇଥିବା ପରିବା ଗୁଡ଼ିକ। ପରିବା ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେବା କିଛି ଲୁଣ। ତାପରେ ଦେବା କିଛି ହଳଦୀ ଗୁଣ୍ଡ। ତାପରେ ଭଲସେ ଭାଜିବା। ତାପରେ ଟିକେ ସେ ଭାଜି ହେଇଗଲା ପରେ ଆମେ ସେଥିରେ ଦେବା କିଛି ବେସର। ବେସର ଦେବା ପରେ ଆମେ ସେଥିରେ ସିଝିବା ପାଇଁ ଦେବା କିଛି ପାଣି। ଆପଣ ଆପଣଙ୍କ ହିସାବରେ ପରିବା ଅନୁସାରେ ପାଣି ଦେବେ। ପରିବା ସିଝିବା ସମୟରେ ଆମେ ଶାଗକୁ କାଟି ନେବା। ଏ ଶାଗକୁ ଛୋଟ ଛୋଟ କରି ସବୁ ଆମେ କାଟିଦେବା। ଏବେ ଆମ ବେସର ଫୁଟିଲା, ଫୁଟି ଆସିଲାଣି। ଏଥିରେ ଆମେ ସେଥିରେ ପକାଇବା କଟା ଯାଇଥିବା ଶାଗକୁ। ଶାଗ ପକାଇ ତାକୁ ଘୋଡ଼ାଇ ନେବା। ଆମେ ଦେଖିବା ଆମ ଶାଗ ସିଝିଗଲାଣି କି ନାହିଁ। ଏବେ ଆମ ତରକାରୀ ହୋଇଗଲାଣି। ତରକାରୀ ତଳକୁ ଓହ୍ଲାଇ ଏବେ ଗରମ ଗରମ ଭାତ ସହିତ ଆମେ ୟାକୁ ଖାଇପାରିବା।